ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନୂଆ ବର୍ଷ। ତେଣୁ ଆମେ ଆଜି ଆରମ୍ଭ କରୁଛୁ ଏକ ନୂଆ ଏପିସୋଡ଼, ଯାହାର ନାଁ ହେଉଛି ଚାଲନ୍ତୁ ଆମେ ରୋଷେଇ କରିବା। ତ ଏଥିରେ ଆପଣଙ୍କୁ ପ୍ରଥମେ ଆମେ କହି ରଖୁଛୁ, ଏଇ ଯେଉଁ ସିରିଜ୍ ଚାଲିବ ଏଥିରେ କେବଳ ଆପଣମାନଙ୍କୁ ଆମେ ଥିଓରି କ୍ଲାସ୍ ପଢ଼େଇବୁ ଆଉ ପ୍ରାକ୍ଟିକାଲ୍ ଆପଣ ଆପଣଙ୍କ ଘରେ କରିବେ। ଏଇ କ୍ଲାସ୍ରେ ଆପଣ ଗ୍ୟାସ୍ ଚୁଲା ଚାଲୁ କରିବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ଶିଖେଇବୁ। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ କି ଆପଣ ତ ଜଣେ ଇଞ୍ଜିନିୟର, ଆପଣ ଆମକୁ କିପରି ଭାବରେ ରୋଷେଇ କରିବେ ଶିଖେଇବେ? ତ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ମୋ ବିଷୟରେ କିଛି କହୁଛି। ଛୋଟବେଳୁ ଆଜ୍ଞା ରୋଷେଇ କରିବା ପ୍ରତି ମୋର ଆଗ୍ରହ ଛୋଟବେଳୁ ଅଛି। ଯେତେବେଳେ ମୁଁ ଛୋଟ ଥିଲି, ମୋର ମା କହେ ଚାମୁଚା ବଦଳରେ ପାତରେ ଖାଏ। ଚାମୁଚାରେ ଆପଣମାନେ ସବୁ ଖାଆନ୍ତି ନା, ମୁଁ ପାତରେ ଖାଏ। କାରଣ ଏ ପାତ ଆଉ ମୁଁ ଛୋଟବେଳେ ଦେଖା ହେଇଥିଲା, ସେବେଠାରୁ ତାଙ୍କ ସହିତ ଅଛି। କିଛି ଜିନିଷ ଆପଣଙ୍କର ପେସନ୍ ଥିବ, କିନ୍ତୁ ଏ ସମାଜ ଆପଣଙ୍କୁ କରିଦେବନି ଆଜ୍ଞା। ଛୋଟବେଳେ ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ କୁକ୍ ହେବି ବା ସେଫ୍ ହେବି, ବଟ୍ ଏ ସମାଜ ମୋତେ କରେଇଦେଲା ନାହିଁ। ସମାଜର ପ୍ରେସର୍ ଆଜ୍ଞା ହାଇଡ୍ରୋଷ୍ଟାଟିକ୍ ପ୍ରେସର୍ ଠାରୁ ମଧ୍ୟ ଆହୁରି ଅଧିକ। ତଥାପି ମୁଁ ଇଞ୍ଜିନିୟର ହେଲା ପରେ ଆଜି ବି ମଧ୍ୟ ରୋଷେଇ କରୁଛି, କାରଣ ମୋ ପେସନ୍ ଫଲୋ କରୁଛି। ଯେତେବେଳେ ମୁଁ 8 ବର୍ଷର ହେଇଥାଏ, ମୁଁ ମୋର ଗୁରୁଙ୍କ ସହିତ ଭେଟ ହେଲା। ଜୀବନରେ ଆଜ୍ଞା ଗ୍ୟାସ୍ ଚୁଲା ଅନ୍ କରା ଶିଖିନାହାନ୍ତି, କିନ୍ତୁ ମୋତେ ଗୋଟେ ରୁଷିଆ ବା ଏ ସମାଜ ଆଗରେ ଗୋଟେ ରୁଷିଆ ବୋଲି ପରିଚୟ କରିଛନ୍ତି। ତାଙ୍କର ନାଁ ମୁଁ ଏଠି ଏକ୍ସପ୍ରେସ୍ କରିପାରିବି ନାହିଁ, ଯେହେତୁ ସେ ମୋର ଗୁରୁ। ଯେହେତୁ ନୂଆ ବର୍ଷ ଚାଲିଛି ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଯଦି ବଜାରରେ ଦେଖୁଥିବେ ମୋ ଗୁରୁ କେଉଁଠି ଅଛନ୍ତି, ତାଙ୍କୁ ଟିକେ ଘରକୁ ପଠାଇଦେବେ। କାରଣ 2-4 ଦିନ ହେଲା ଖାଲି ମଟନ୍ ଚିକେନ୍ ମାଛ ଖାଇକି ବଜାରରେ ବୁଲୁଛନ୍ତି। ବଡ଼ ଫୋନ୍ କରିଥିଲେ, ପାଣି ଗରମ କରି ରଖିଛନ୍ତି, ଲୁଣ ପାଣି ଆଉ ଗରମ ପାଣି ପିଇବା ପାଇଁ, ହଜମ ହେଉନି। ଯେତେ ଯାହାହେଲେ ଗୁରୁ ଆଜ୍ଞା, ଗୁରୁଙ୍କୁ ତାଙ୍କ କଥା ଛାଡ଼ନ୍ତୁ, ତାଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି। ଧନ୍ୟବାଦ ଗୁରୁ। ତ ଆଜିର ଟପିକ୍ ହେଉଛି ମଟନ୍ ଆପଣ କିପରି ରୋଷେଇ କରିବେ। ଫାଷ୍ଟ ଆପଣ କ'ଣ କରିବେ, ଆପଣ ପ୍ରଥମେ 500 ମଟନ୍ ଆଣନ୍ତୁ। କେଉଁଠୁ ଆଣିବେ? ଭାଇଜାନ ପାଖରୁ। ଭାଇଜାନ ପାଖରୁ 500 ମଟନ୍ ଆଣନ୍ତୁ। ମଟନ୍ ଆଣିଲା ପରେ ପ୍ରଥମେ ଚାଲୁଣି ଥିବ ଆପଣଙ୍କ ଘରେ, ଚାଲୁଣିରେ ରଖିଦେବେ। ଚାଲୁଣିରେ ଟେପ୍ ଉପରେ ରଖି, ତଳେ ରଖିକି ପାଣିଟା ଟେପ୍ଟା ଅନ୍ କରିଦେବେ। ଯେତିକି ବାଲି ଥିବ ଧୋଇଯିବ, ମଟନ୍ଟା ରହିଯିବ। ଆଉ ଯେତେବେଳେ ମଟନ୍ କଟା ହେଉଥିବ, ଭାଇଜାନକୁ କହିବେ ସବୁବେଳେ ତା'ର ସାଇଜ୍ 15ରୁ 10 ଏମ୍ ଭିତରେ ରଖିବ। କାରଣ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, 15ରୁ 10 ଏମ୍ କାହିଁ ରଖିବେ? କାରଣ ମଟନ୍ ହେଉଛି ଗରିଷ୍ଠିଆ ଜିନିଷ, ସହଜରେ ସିଝିବନି। ଯଦି ଆପଣଙ୍କର ଭୁଲ ବଶତଃ ନ ସିଝିଲା, ତାହେଲେ କ'ଣ ନ ସିଝିଲା ତାହେଲେ ଆପଣ ଯେତେବେଳେ ଖାଇବେ ଡାଇରେକ୍ଟ ଢୁଙ୍କି ଦେବ ଜଣେ। ଯଦି ବଡ଼ ରାତିରେ ଢୁଙ୍କି ପାରିବ କି? ଫାଷ୍ଟ ପଏଣ୍ଟ ଏଟା ମନେ ରଖିବେ। ତାପରେ ଯେତେବେଳେ କଟା ହେଇସାରିଲା ପରେ, ପାଣିରେ ଚାଲୁଣ ଦ୍ୱାରା ଧୋଇ ହେଇସାରିଲା ପରେ, ତାକୁ କଡ଼ କାଟି ଆପଣଙ୍କର ପୁରା ଗରମ ହେଇକି ଥିବ, ତେଲ କେତିକି ପକେଇ, ବିଶି ଆଙ୍ଗୁଳିର ଏ ଦ୍ୱିତୀୟ ଗାର ବୁଡ଼େଇକି ଦେଖିଦେବେ ଏତିକି ଦରକାର, ପକେଇଦେଲେ ସାଙ୍ଗେ ସାଙ୍ଗେ ତେଲଟା କ'ଣ ଗରମ ହେଇଥିବ। ପିଆଜ କାଟିଥିବେ, ପିଆଜର ସାଇଜ୍ 1ରୁ 2 ଏମ୍ ମଧ୍ୟରେ ହେଇଥିବା ଦରକାର, ତା ଥିକନେସ୍ ପକେଇଦେଲେ। ପକାଇ ସାରିଲା ପରେ କିଛି ସମୟ ଛାଡ଼ିଦେବେ ପିଆଜକୁ। ଏପଟରେ କ'ଣ କରିବେ, ଆଉ ଗୋଟେ ଚୁଲା ଥିବ ଆପଣଙ୍କର, ତା ଦେହରେ ଗୋଟିଏ ପାତ୍ରରେ ବା କଂସାରେ ତାକୁ ଗରମ ପାଣିରେ ଆମର ଯେଉଁ ମଟନଟା ଧୁଆ ହେଇଥିବ ତାକୁ ପକାଇଦେବେ। ସେ ସିଝୁଥିବ। ସିଝିଲା ଭିତରେ ଏପଟରେ ପିଆଜଟି ହେଇଯାଇଥିବ। ତ ସଙ୍ଗେ ସଙ୍ଗେ କ'ଣ କରିବେ, ଯେଉଁ ସିଝି ଯାଇଥିବା ମଟନକୁ ଆଣିକି କାହା ଦେହରେ ପକାଇଥିଲେ, ପିଆଜରେ ପକାଇଦେଲା ପରେ ସିଏ ହେଟା କ'ଣ ହେଉଥିବ, ତା ସହିତ ସିଝୁଥିବା ସମୟରେ ବା ୟା ସହିତ ମ୍ୟାରିନେଟ୍ ହେଉଥିବା ସମୟରେ ଆପଣ କ'ଣ କରିବେ, ଏପଟରେ ଆଉ ଗୋଟେ କଡ଼େଇ ବସେଇକି ଆଳୁଟାକୁ ଭାଜିଦେବେ। ତ ଏଇ ଯେଉଁ ଆଳୁଟା ଆପଣ ଭାଜିଦେଲେ, ଏପଟର ମଟନ୍ ଆଉ ପିଆଜ ଜରିଗଲା। ଆଉ ଜଣଙ୍କୁ କହିବେ ସେପଟର ସିଏ ପିଆଜ ନା ଆମର ଅଦା ରସୁଣ ଛେଚୁଥିବ। ସିଏ ଅଦା ରସୁଣ ଛେଚୁଛି, ଏଠି ଆଳୁ ହେଇଗଲା, ଏଠି ପିଆଜ ଆଉ ଚିକେନ୍ ମ୍ୟାରିନେଟ୍ ହେଇଗଲେ। ତ ସଙ୍ଗେ ସଙ୍ଗେ କ'ଣ କରିବେ, ପିଆଜ ଆଉ ରସୁଣ ଅଦାକୁ ପକାଇଦେଲେ। ଏଇଠି ଆଳୁ ହେଇଯାଇଛି, ଆଳୁ ବି ପକାଇଦେଲେ। ତାପରେ ଟିକେ ଦୁଇଥର କ୍ଲକ୍ ୱାଇଜ୍, ଦୁଇଥର ଆଣ୍ଟି କ୍ଲକ୍ ୱାଇଜ୍ କଲା ପରେ ଆମର ମଟନ୍ ରେଡ଼ି।